ଜୟ ଜୟ ଗଣନାଥ ଗୌରୀ ନନ୍ଦନ ଜୟ ଜୟ ଗଣନାଥ ଗଜେନ୍ଦ୍ର ବଦନ ଜୟ ଜୟ ଗଣନାଥ କଳ୍ପକୁନ୍ତଧାରୀ ଜୟ ଜୟ ଗଣନାଥ ସୁତା ଲଡୁଧାରୀ ଜୟ ଜୟ ଗଣନାଥ ମୂଷିକ ବାହନ ଜୟ ଜୟ ଗଣନାଥ ଶିବଙ୍କ ନନ୍ଦନ ନମ ନମ ଗଣନାଥ ପୃଥୁଲ ଉଧର ନମ ନମ ଗଣନାଥ ଅତ୍ୟନ୍ତ ସୁନ୍ଦର ନମ ନମ ଗଣନାଥ ଅଜନ୍ମୀ ସମ୍ଭୂତ ନମ ନମ ଗଣନାଥ ଅନାଥର ନାଥ ନମ ନମ ଗଣନାଥ ଏ ପୂଜ୍ୟ ଈଶ୍ୱର ନମ ନମ ଗଣନାଥ ପ୍ରଭୁ ବିଘ୍ନେଶ୍ୱର ତବ ଭିନେ ଜ୍ଞାନହୀନା ଓଇ ମାନବ ତବ କୃପାରୁ ପଣ୍ଡିତ ଫଣେ ମିଳେ ଟାବ ସୁନ୍ଦର ଯଜ୍ଞ ଫଇତା କନ୍ଦେଶ ବଫାଏ ଗଣ୍ଡସ୍ଥଳକୁ ନିରନ୍ତର ମକରନ୍ଦ ଭଏ କଣ୍ଠରେ ମୁକୁତା ହାର ସଦା ବିରାଜଇ କପାଳେ ଚନ୍ଦନ ବିନ୍ଦୁ ସୁନ୍ଦର ଦିଶଇ ପିତାଙ୍କୁ ଦାର ନିରୋଧ କଲ ଯେତେବେଳେ କାଟି ପକାଇଲେ ଶିର ପିତା ସେତେବେଳେ ସୂର୍ଯ୍ୟ କୋଟି ପ୍ରକାଶିତ ଭୀମ ବିନାୟକ ହୃଦପ୍ରିୟ ବ୍ରହ୍ମଚାରୀ ଅଜ୍ଞାନୀ ଅନ୍ତକ ସୁଦ ସୁବର୍ଣ୍ଣ ପ୍ରାୟ ଶରୀର ଦିଶଇ କର୍ଣ୍ଣ ଯୁଗଳେ କୁଣ୍ଡଳ ଅତି ଶୋଭ ପାଇ ଅଜିତ ବନ୍ଦନକାରୀ ଦେବ ରୂପୀ ଯଜ୍ଞ ରୂପୀ ବିଷ୍ଣୁ ରୂପୀ କନ୍ଦର୍ପ ସ୍ୱରୂପୀ ଆଦି ଦେବ ଆଦି କର୍ଣ୍ଣମୟ ବିବର୍ଜିତ ନମ ନମ ଗଣପତି ତ୍ରୈଲୋକ୍ୟ ପୂଜିତ ବ୍ରାହ୍ମଣ ପ୍ରିୟ ଭକତ ଭକତ ବନ୍ଧୁ ଦୟାମୟ ଜ୍ଞାନର ବରିଷ୍ଠ ଦତ୍ୟ ଦେବ ସେବନୀୟ ରକ୍ତ ମନ୍ଦାର ମାଳାରେ ତନୁ ବିଭୂଷିତ ନିଶ୍ଚୟ ଅଗ୍ନିଦେବ ବଦନ ନିପୁଣ ଆରକ୍ତ ରକତ ଚନ୍ଦନ ରକ୍ତ ବସ୍ତ୍ର ପରିଧାନ ନମସ୍ତେ ନମସ୍ତେ ପ୍ରଭୁ ଅମ୍ବିକା ନନ୍ଦନ ନମ ବିଘ୍ନ ବିନାଶନ ଅଭୟ ବରଦ କି ସ୍ତୁତି କରିବି ମୁଇଁ ଅଦମ ନିର୍ବଦ ଏ ପ୍ରଭୁ ପାର୍ବତୀ ପୁତ୍ର ମତେ କୃପା କର ଜନ୍ମ ଜନ୍ମ ସେ ବୁଦ୍ଧି ତୁମ୍ଭର ଭୟର ନାହିଁ ମୋର ବିଦ୍ୟା ବୁଦ୍ଧି ସହଜେ ମୁରୁକ ତବ ସ୍ତୁତି କରିବାକୁ କାହିଁ ମୋର ସୈକ୍ୟ ତୁମର ମହିମା ମୁଖେ କେଉଁ କରିପାରେ କର କୃପା ଗଣନାଥ ଅନୁରୋଧ କରେ ଦେବାଦେବୀଙ୍କର ସ୍ତୁତି ଲେଖିବି ଗୀତରେ ଦେବାଦେବୀଙ୍କର ଗୁଣ ରହିବ ତହିଁରେ ନମ ନମ ଗଣନାଥ ତୁମ ପାଦ ଧାଇ ମୁକ୍ତି କାନ୍ତ କଣ୍ଠେ ବସି ପଦ ଦେବ କହି